ଜୟ ଜଗନ୍ନାଥ। ଉପରେ ଯାହାଙ୍କର ଫଟୋଟି ଅଛି, ସେ ହେଉଛନ୍ତି ଜୀବନ ସଂଗ୍ରାମରେ ହାରି ଯାଇଥିବା ଏକ ସୈନିକ। ସମସ୍ତଙ୍କ ପାଇଁ ଏକ ସନ୍ଦେଶ ଦେଇଗଲେ ଯେ ଅନ୍ୟାୟ ସହିତ ସାଲିସ କର ନାହିଁ। ତାଙ୍କର ଅମର ଆତ୍ମାକୁ ପ୍ରଭୁ ଶାନ୍ତି ଦିଅନ୍ତୁ। ଆମ ସମାଜରେ ଏମିତି ଅନେକ ଝିଅ ବାହାରେ ରହନ୍ତି, ପଢ଼ନ୍ତି, ପରିବାରଠାରୁ ଦୂରରେ ରୁହନ୍ତି। ଏମିତି ଯଦି ଘଟେ, କେଉଁ ବାପା ମାତା ଝିଅକୁ ଆଉ ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ିବେନି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ନ କଲେ କେହି ଝିଅକୁ ବାହାରକୁ ଛାଡ଼ିବାକୁ ସାହସ କରିବେ ନାହିଁ। ସତରେ ନାରୀ ଜନ୍ମ ଗୋଟେ ଅଭିଶାପ। ଏ ସମାଜରେ ମଣିଷଖିଆ ରାକ୍ଷସମାନଙ୍କର ଉତ୍ପାତ ବଢ଼ି ଚାଲିଛି। ସରକାରଙ୍କୁ ବିନମ୍ର ନିବେଦନ, ଆଜି ଯଦି ଆଇନ କଠୋର ନ ହେବ, ଆଗାମୀ ଦିନରେ ଆମ ସମାଜରେ ମଣିଷଖିଆଙ୍କ ଉତ୍ପାତ ବଢ଼ିଯିବ। ନ୍ୟାୟ ପାଇଁ ନିଜ ଦେହରେ ନିଆଁ ଲଗେଇ ଦେଇଥିବା ସୌମ୍ୟଶ୍ରୀ ଦିଦି ଦୀର୍ଘ 3 ଦିନ କାଳ ଛଟପଟ ହୋଇ ଶେଷରେ ମୃତ୍ୟୁବରଣ କଲେ। ଏ ସମାଜର ନର ରୂପେ ରାକ୍ଷସ ବଞ୍ଚିବାକୁ ତ ଦେଲେନି, ଅନ୍ତତଃ ତାଙ୍କ ବଳିଦାନ ବ୍ୟର୍ଥ ନ ଯାଉ, ଆଉ କୋଉ ଝିଅ ଏମିତି ଦୁର୍ଦିନରେ ଶିକାର ନ ହେଉ। ସାଲ୍ୟୁଟ୍ ଭଉଣୀ, ତୁମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ ପାଇଁ। ସବୁ ନାରୀଙ୍କ ମଧ୍ୟରେ ସୌମ୍ୟଶ୍ରୀ ଦିଦି ଅମର ରୁହନ୍ତୁ। ସୌମ୍ୟଶ୍ରୀ ଦିଦି ଅମର ରହେ। କମେଣ୍ଟ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।